ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହ ରୂପଚାନ୍ଦି ମାଛର ଫୁଲ୍ ରେସିପି ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବି। ଦେଖନ୍ତୁ, ମୁଁ ମାଛ ତରକାରୀ କରିବା ପାଇଁ ପ୍ରଥମେ ଗୋଟେ କଢ଼େଇକି ଗରମ କରି ନେଉଛି। ସେଥିରେ କିଛି ସୋରିଷ ତେଲ ଦେଉଛି। ତେଲ ଭଲ ଭାବରେ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା, ଯେମିତିକି ଭଲ ଭାବରେ ତେଲ ପୁରାପୁରି ଗରମ ହେଇଯିବ। ଆପଣମାନେ ତେଲ ଭଲ ଭାବରେ ଗରମ ଅଛି କି ନାହିଁ ଟ୍ରାଏ କରିବା ପାଇଁ ପାଣି ଟିକେ ପକାଇ ପାରିବେ, ଯେମିତିକି ସାଉଣ୍ଡରୁ ଜାଣିପାରିବେ ଆପଣମାନେ ତେଲ ଗରମ ହେଇଛି କି ନାହିଁ। ଯେହେତୁ ମୁଁ ମାଛ ଗୁଡ଼ାକ ଆଗରୁ ଭାଜି ଦେଇକି ଫ୍ରିଜରେ ରଖିଦେଇଥିଲି ପ୍ରଥମେ, ସେଥିଲାଗି ତାକୁ ମୁଣ୍ଡଟାକୁ ପ୍ରଥମେ ଗରମ କରିନେବା। ଯେହେତୁ ମାଛଟା ଆଗରୁ ଭଜା ହେଇଥିଲା, ତାକୁ ବେଶୀ ଭାଜିବା କିଛି ଦରକାର ନାହିଁ, ବାସ୍ ଖାଲି ଏପଟ ସେପଟ କରିକିରି କାଢ଼ିଦେବା। ଯଦି ଆପଣମାନେ ଏଇ ବ୍ଲଗ୍ସ ରୂପ ଚ୍ୟାନେଲରେ ନୂଆ ଥିବେ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନକୁ ଅନ୍ କରିବେ, ଯାହାଫଳରେ କି ମୋ ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ବର୍ତ୍ତମାନ ମୋ ମୁଣ୍ଡକୁ କାଢ଼ି ନେଇଛି ଆଉ ବାକି ତକ ମାଛକୁ କଢ଼େଇରେ ପକାଇ ଗରମ କରୁଛି। ପୁରା ଭଲ ଭାବରେ ମାଛ ଗୁଡ଼ାକୁ ଚାରିପଟରେ ଭଲ ଭାବରେ ପକାଇ ନେବେ। ତେଲକୁ ଭଲ ଭାବରେ ଚାରିପଟ ଯାକ ବୁଲେଇ ନେବେ, ଯେମିତିକି ସବୁତକ ମାଛରେ ବାଜୁଥିବ। କାହିଁକି ନା ଯଦି ତେଲଟା ଚାରିପଟ ଯାକ ଭଲସେ ନ ବୁଲିବ, ମାଛଟା ଭଲ ଭାବରେ ଗରମ ହେବାକୁ ଅସୁବିଧା ହେବ। ଗ୍ୟାସ୍କୁ ଆପଣମାନେ ଏବେ ପୁରା ମିଡ଼ିୟମରେ ରଖିବେ, କାହିଁକି ନା ଅଲରେଡ଼ି ଭଜା ମାଛ, ଗ୍ୟାସ୍ଟା ଜୋରରେ ଦେଲେ ମାଛଟା ବେଶୀ ପାଚିଯିବ କିନ୍ତୁ ଭଲ ଭାବରେ ଭିତରଟା ଗରମ ହେବନି। ଏବେ ମୁଁ ଗୋଟେ ଗୋଟେ କରି ତାକୁ ଓଲଟେଇ ଦେଉଛି। ଆଜିର ରେସିପି ଭିଡ଼ିଓ କେମିତି ହେଇଛି କମେଣ୍ଟରେ ନିହାତି ଜଣାଇବେ। ଆପଣମାନଙ୍କର କେଉଁ ରେସିପି ମାଛ ପସନ୍ଦ କହିବେ। ଏବେ ଚାଲନ୍ତୁ ସବୁତକ ମାଛକୁ କାଢ଼ିଦେବା ଆଉ ମାଛ ଭଜା ହେଇଥିବା ବାକି ତକ ତେଲରେ ଆମେ ଆଳୁକୁ ଭାଜି ନେବା। ଦେଖନ୍ତୁ, ମୁଁ ଆଗରୁ ଆଳୁ ଗୁଡ଼ାକ କାଟି ନେଇଥିଲି। ମନେ ରଖନ୍ତୁ, ଯେକୌଣସି ମାଛର ରେସିପି କରନ୍ତୁ ନା କାହିଁକି, ଆଳୁର ସାଇଜ୍ ସବୁବେଳେ ପାଇଁ ଲମ୍ବା ରଖିବେ। ଆପଣମାନେ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ। ମୁଁ ଏଠି ଆଳୁର ଚୋପା ଛଡ଼େଇନି, ଆପଣମାନେ ଚାହିଁଲେ ବି ଚୋପା ଛଡ଼େଇ ପାରିବେ। ଏବେ ଆଳୁକୁ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ତେଲରେ ଭଲ ଭାବରେ ଆଳୁଟା ମିକ୍ସ ହେଇଯିବ। ଏବେ ଆମେ ଆଳୁ ଉପରେ ଅଳ୍ପ ଟିକେ ଲୁଣ ପକାଇ ନେବା। ଲୁଣ ପକାଇବା ଦ୍ୱାରା ଆଳୁଟି ବହୁତ କମ୍ ସମୟ ଲାଗିବ ସିଝିବା ପାଇଁ। ଏବେ ଆମେ ପୁଣି ଟିକେ ଭଲ ଭାବରେ ମିକ୍ସ କରିଦେବା, ଯେମିତିକି ଲୁଣ ଟିକେ ଭଲ ଭାବରେ ମିଶିଯିବ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଳୁକୁ ପୁରା ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏହି ସମୟରେ ଗ୍ୟାସକୁ ଟିକେ ଲୋ କରିଦେବା ଭଲ। ଏବେ ଆମେ ଆଳୁକୁ ଟିକେ ଘୋଡ଼େଇ ଦେବା, ଯାହାଫଳରେ କି ଆଳୁଟା ଭଲ ଭାବରେ ସିଝିଯିବ। ପାଖାପାଖି 5-10 ମିନିଟ୍ ଛାଡ଼ିଦେବା, ତାପରେ ଦେଖିବା। ମଝିରେ ମଝିରେ ତାକୁ ଟିକେ ଗୋଳେଇ ଦେଉଥିବା, ଯାହାଫଳରେ କି ତଳେ ନ ଲାଗିବ। ଆଳୁଟା ସିଝିବା ପାଇଁ ବହୁତ ସମୟ ଲାଗୁଛି, ସେଥିଲାଗି ମୁଁ ଟିକେ ଘୋଡ଼େଇ ଦେଲି। ଆପଣମାନେ ଚାହିଁଲେ ସିଝା ଆଳୁକୁ ବି ଆଡ଼୍ କରିପାରିବେ। ଯଦି କହିବେ, ରେସିପିଟି ଆପଣମାନଙ୍କ ସହ ସେୟାର କରିଦେବି। ଏବେ ଆଳୁଟି ପୁରାପୁରି ହେଇଗଲାଣି, ତାକୁ ମୁଁ ମାଛ ପ୍ଲେଟ୍କୁ କାଢ଼ି ନେଉଛି। ଏବେ କଢ଼େଇରେ କିଛି ତେଲ ନେଉଛି। ତେଲ ଭଲ ଭାବରେ ପୁରାପୁରି ଗରମ ହେବା ପରେ ସେଥିରେ କିଛି ଚିନି ପକାଉଛି, ଯାହାଫଳରେ କି ତରକାରୀର କଲର୍ ଟିକେ ଲାଲ ହେବ। ସେଥିରେ ଆଡ଼୍ କରୁଛି 2ଟା ତେଜପତ୍ର ଆଉ 2ଟି ଗୋଟା ଡାଲଚିନି ଖଣ୍ଡ। ଦେଖନ୍ତୁ, ଆଗରୁ ମୁଁ ଅଦା, ରସୁଣ, ପିଆଜକୁ ପେଷ୍ଟ କରି ରଖିଥିଲି। ଆପଣମାନେ ଚାହିଁଲେ ଏଠି ପିଆଜକୁ ଜାରି ବି ପାରିବେ। ଏଥିରେ ମୁଁ ଆଡ଼୍ କରୁଛି ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା, ଲଙ୍କା ଗୁଣ୍ଡ। ଏଥିରେ 1 ଚାମଚ ଲଙ୍କା ଗୁଣ୍ଡ ପକେଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଟମାଟୋକୁ ଛୋଟ ପିସ୍ କରିକି କାଟି ନେଇଛି ଆଉ 2ଟି କଞ୍ଚା ଲଙ୍କା ନେଇଛି। ମସଲାଟା ଭଲ ଭାବରେ ଫୁଟିବା ପରେ ଆମେ ତାକୁ ପକେଇବା। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। କିଛି ସମୟ ଛାଡ଼ିଦେବା ମସଲାଟା ଜରିବା ପାଇଁ। ସେତିକି ସମୟରେ ଟମାଟୋ ବି ଭଲ ଭାବରେ ସିଝିଯିବ। ଦେଖନ୍ତୁ, ମୁଁ ଏଠି ପୁରା ମସଲାରୁ ଭଲ ଭାବରେ ତେଲ ବାହାରିବା ପର୍ଯ୍ୟନ୍ତ କଷିବି। ଆପଣମାନେ ଯେତେ ମସଲାକୁ ଭଲ ଭାବରେ କଷିବେ, ତରକାରୀର ଟେଷ୍ଟଟା ସେତେ ଅଧିକା ହେବ। ଦେଖନ୍ତୁ, ଏବେ ମସଲାରୁ ଭଲ ଭାବରେ ତେଲ ବାହାରି ଆସିଲାଣି। ମଝିରେ ମଝିରେ କେମିତି ଗୋଟେ ଗୋଟେ ଫଟକା ଦେଖିବାକୁ ମିଳୁଛି। ଭଲ ଭାବରେ ଟମାଟର ବି ସିଝିଗଲାଣି। ଏବେ ଆମେ ଆଉ ଅଳ୍ପ ସମୟ କଷିବା। ମସଲା ପୁରାପୁରି ରେଡ଼ି ହେଇଗଲାଣି। ଏବେ ମୁଁ ସେଥିରେ ଭଜା ହେଇଥିବା ଆଳୁକୁ ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ ମସଲାରେ ଗୋଳେଇ ଦେବା। ମସଲାକୁ ଭଲ ଭାବରେ ଆଳୁରେ କିଛି ସମୟ କଷିବା। ଦେଖିବେ, ତରକାରୀ ବହୁତ ଟେଷ୍ଟ ଲାଗିବ। ତାକୁ ଏବେ କିଛି ସମୟ ଘୋଡ଼େଇ ଦେବା, ଯେମିତିକି ସେଥିରୁ ଟିକେ ତେଲ ବାହାରି ଆସିବ। ଦେଖନ୍ତୁ, ଏବେ ଟିକେ ଟିକେ ତେଲ ବାହାରି ଆସିଲାଣି। ଆଉ ଟିକେ ଭଲ ଭାବରେ ତାକୁ କଷିଦେବା। ଆଳୁ ମୋର ମସଲାରେ ହିଁ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏଥିରେ କିଛି ପାଣି ଦେବା। ମୁଁ ଏବେ କିଛି ଗରମ ପାଣିକି ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଥଣ୍ଡା ପାଣି ବି ଦେଇପାରିବେ, କିନ୍ତୁ ଗରମ ପାଣିରେ ଟିକେ ଟେଷ୍ଟଟା ଭଲ ଆସେ। ଏବେ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଟିକେ ଟିକେ ଫୁଟି ଆସିଲାଣି। ସେଥିରେ ମାଛ ମୁଣ୍ଡକୁ ପ୍ରଥମେ ପକାଇ ନେଉଛି। ଏବେ ମୁଁ ଚାରିପଟରେ ଅଲଗା ପିସ୍ ଗୁଡ଼ାକ ପକାଇ ନେଉଛି। ଦେଖନ୍ତୁ, ତରକାରୀଟି ପୁରା ଭଲ ଭାବରେ ଫୁଟିଲାଣି। ତ କିଛି ସମୟ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆଳୁ ଗୁଡ଼ା କେମିତି ପୁରା ଭଲସେ ସିଝି ଯାଇଛି। ତରକାରୀଟି ଏବେ ଆମର ପୁରା ରେଡ଼ି ହେଇଗଲାଣି। ଗ୍ୟାସକୁ ବନ୍ଦ କରିନେବା। ଏବେ ରେଡ଼ି ହେଇଗଲା ଆମର ପୁରା ଗରମା ଗରମ ରୂପଚାନ୍ଦି ମାଛର ଫୁଲ୍ ରେସିପି। ଥରେ ଏମିତି ଘରେ ଟ୍ରାଏ କରନ୍ତୁ। ତରକାରୀଟି କେମିତି ଲାଗୁଛି, କମେଣ୍ଟରେ ନିହାତି ଜଣାନ୍ତୁ। ଆଶା କରୁଛି ଆଜିର ରେସିପି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।